ଗଲି ଏବଂ ପ୍ରଭୁଙ୍କୁ ଦର୍ଶନ କରି ମୋର ଗନ୍ତବ୍ୟ ପଥରେ ମୁଁ ଅଗ୍ରସର ହେଲି। ସେଥିପାଇଁ ସେହି ପ୍ରକାର ଏକ ଆଶ୍ରମରେ ସେହି ପ୍ରକାର ଏକ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିଅଛି ଏବଂ ତା ସହିତ ସମସ୍ତ ବନ୍ଧୁ ସଜ୍ଜନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରିକି ରାଜସ୍ୱରଙ୍କୁ ମୁଁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଆମେ ବର୍ତ୍ତମାନ ସମସ୍ତେ ସତସଙ୍ଗରେ ଅଛନ୍ତି। ଆପଣମାନେ ଜାଣିଛନ୍ତି ଏ କଳିଯୁଗ କଳିରେ ଉତ୍ପାତ ଖଟିବ ଲୋକେ ହେବେ ନାହିଁ ଗୁରୁ ବୈଷ୍ଣବ ନ ମାନିବେ ଅହଂ ଭାବ ଗୁରୁମହି। ଏ କଳିଯୁଗର କଥା ସମସ୍ତେ ନିଜକୁ ବଡ଼ ମନେ କରିବେ, କେହି ନିଜକୁ ସାନ ମନିବେ ନାହିଁ। ମାଧବଙ୍କ ଗୋଟିଏ ପାଣି ମୁଁ ଆପଣମାନଙ୍କୁ କହୁଛି। ମୁଁ ଅବଶ୍ୟ ବିଶେଷ ତାଙ୍କ ସମ୍ପର୍କ ନ ଜାଣିଥିଲେ ମଧ୍ୟ ଯାହା ସମସ୍ତ ଯେତିକି ମୁଁ ଜାଣିଛି ଯେ ସବୁବେଳେ ଭକ୍ତ ହେଉଛନ୍ତି ଭଗବାନ, ଭକ୍ତ ହେଉଛନ୍ତି ଭଗବାନ। ତେଣୁ ଭକ୍ତଙ୍କୁ ଯେ ସମ୍ମାନ କରିପାରେ, ଭକ୍ତଙ୍କୁ ଯେ ଖୁସି କରିପାରେ, ଭକ୍ତଙ୍କୁ ଯେ ସାନ୍ନିଧ୍ୟ ଲାଭ କରିପାରେ, ସେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରେ ବୋଲି ଏହା ମୋର ପରମ ପୂଜ୍ୟ ମାଧବା ମଧ୍ୟ ଯାହା ରାଜସାରଙ୍କ ପୁଖରୁ ମୁଁ ଶ୍ରବଣ କରିଛି। ତେଣୁ ଭକ୍ତ ହେଉଛନ୍ତି ଭଗବାନଙ୍କର ଶ୍ରେଷ୍ଠ ବାବୁ। ଭାଗବତରେ ଭାଗବତ ମଧ୍ୟ ଭକ୍ତଙ୍କ ସମ୍ପର୍କରେ ଅନେକ ଆପଣମାନଙ୍କୁ ଉଦାହରଣ ଦେଇଛନ୍ତି। ମୋର ଭକତ ମୋର ମିତ ଶେଖରେ ଜଗତ ପବିତ୍ର, ମୋର ଭକତ ବସେ ଜହି ସକଳ ତୀର୍ଥ ଅଟେ ସେହି। ତେଣୁ ମୋର ପରମ ପୂଜ୍ୟ ମା ଏଠି ବସିଛନ୍ତି, ସେ ହେଉଛନ୍ତି ସବୁଠାରୁ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ। ତେଣୁ ସେ ଏଠି ପଦାର୍ପଣ କରିଛନ୍ତି ମାନେ ଆପଣ ଜାଣିଥାନ୍ତୁ ଇଏ ଭୂମି ପବିତ୍ର ହେଇଗଲା, ଆଉ ଆପଣଙ୍କର କିଛି କରିବାର ନାହିଁ। କେବଳ କ'ଣ କରିବାର ଅଛି ସଜ୍ଜନ ମଣ୍ଡଳୀ, ନିଜର